9 ମାସ ପରେ ରାଜଧାନୀବାସୀଙ୍କ ପାଇଁ ଖୋଲିବ ମନ୍ଦିର। ଲିଭିବ ଭକ୍ତ ଓ ଭଗବାନ ମଧ୍ୟରେ ପଡ଼ିଥିବା ଲକ୍ଷ୍ମଣ ରେଖା। ସେବାୟତ ପରିବାର ପରେ ରାଜଧାନୀବାସୀ କରିବେ ଦର୍ଶନ। ଆସନ୍ତାକାଲିଠାରୁ ଖୋଲିବ ରାଜଧାନୀ ଭୁବନେଶ୍ୱର ସମସ୍ତ ଦେବାଳୟ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭଗବାନଙ୍କ ସୁରୁଖୁରୁ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା SOP ହିସାବରେ ଦର୍ଶନ କରାଯିବ। ରାମ ମନ୍ଦିରରେ ବି ସମାନ ବ୍ୟବସ୍ଥା ରହିଛି। ଭକ୍ତଙ୍କୁ ପ୍ରବେଶ ସମୟରେ ସାନିଟାଇଜ୍ କରାଯିବ। ସାନିଟାଇଜ୍ ପରେ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯିବ। ଏହା ସହ ମନ୍ଦିର ବାହାରେ ଭକ୍ତ ଦୀପ ଜାଳିବେ ବୋଲି କୁହାଯାଇଛି। ମନ୍ଦିର ତରଫରୁ ଆମର ବାହାରେ ଦୀପ ଷ୍ଟାଣ୍ଡ ବାହାରେ ରଖିଛୁ ଆମେ। ଯେଉଁ ଭକ୍ତମାନେ ଆସିବେ ସେ ଦୀପ ବାହାରେ ଜାଳିକି ଭିତରକୁ ପ୍ରବେଶ କରିବେ। ମାସ୍କ ପିନ୍ଧିଥିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆସିବେ, ଆଉ ସାନିଟାଇଜ୍ ବି ଆମେ ସେଠି କରିବୁ ଲୋକଙ୍କୁ। ତାପରେ ଭିତରେ ସେମାନେ ଲାଇନ୍ରେ ଯିବେ। ଏକଦମ ଆମର ଉପରେ ମନ୍ଦିରରେ ବି ବ୍ୟାରିକେଡ୍ ବ୍ୟବସ୍ଥା କରାହୋଇଛି, ଯାହାଦ୍ୱାରା ସେମାନେ ଗୋଟେ ଲାଇନ୍ରେ ଯିବେ, ଗୋଟେ ଲାଇନ୍ରେ ଫେରିବେ। ଯେଉଁଭଳିଆ ନିୟମ ଅଛି, SOP ଜାରି ହୋଇଛି, ଯେଉଁଭଳିଆ ସେଇଭଳିଆ ନିୟମରେ ଆମେ ମନ୍ଦିରକୁ ବ୍ୟବସ୍ଥା କରିଛୁ। ସେଇଭଳି ଭାବରେ ଭକ୍ତମାନେ ଯିବେ, ଶାନ୍ତିରେ ଦର୍ଶନ କରିକି ଫେରିବେ। ସେହିପରି ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ଦର୍ଶନ ପାଇଁ ବିଭିନ୍ନ ନିୟମ କରାଯାଇଛି। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମୂହିକ ଭଜନ କୀର୍ତ୍ତନରେ ସାମିଲ ହେବା ପାଇଁ ଲାଗିଛି କଟକଣା। ଅନ୍ୟପଟେ 9 ମାସ ପରେ ଭକ୍ତ ନିଜ ଭଗବାନଙ୍କୁ ଦର୍ଶନ କରିବେ ବୋଲି ବେଶ ଉତ୍କଣ୍ଠା ପ୍ରକାଶ କରିଛନ୍ତି। ଆସନ୍ତାକାଲିଠାରୁ ଆମର ମନ୍ଦିର ଖୋଲିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଆମେ ପ୍ରଥମତଃ ଆମର ଯେଉଁମାନେ ଡିଭୋଟିସ୍ ସେବାୟତମାନେ ବାହାରେ ରହୁଛନ୍ତି, ଆମେ ସେଇମାନଙ୍କୁ ପ୍ରଥମେ ସୁଯୋଗ ଦେବୁ ଦର୍ଶନ କରିବା ପାଇଁ। ଆଉ ପରେ ପରେ ଆଉ କିଛି ଦିନ ସମୟ, 4-5 ଦିନ ସମୟ ଲାଗିବ ଜନସାଧାରଣଙ୍କର ପ୍ରବେଶ ପାଇଁ। ତେବେ ଆମର ଯେଉଁ ବ୍ୟବସ୍ଥା କରାଯାଇଛି, 10:00 ଦିନ 10:00 ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ଖୋଲା ରହିବ। ପୁନରାୟ 4:30 6:00 ପର୍ଯ୍ୟନ୍ତ ଦର୍ଶନ ଖୋଲା ରହିବ। ସରକାରଙ୍କର ଯେଉଁ ନିୟମ ରହିଛି, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତେଣୁ ଆମକୁ ଗୋଟେ ଲିମିଟେଡ୍ ନମ୍ବର୍ସ ଅଫ୍ ଡିଭୋଟିଜିଙ୍କୁ ଆମେ ପ୍ରବେଶ ଅଧିକାର ଦେବା। ତେଣୁ ଯଦି ଭଜନ କୀର୍ତ୍ତନ ସମୟରେ ଏକତ୍ରିତ ହୋଇଯିବେ, ତେଣୁ ସେ ମେଣ୍ଟେନ୍ କରିହେବନି, କଣ୍ଟ୍ରୋଲ୍ କରିହେବନି। ସେଥିପାଇଁ ଆମେ ଭଜନ କୀର୍ତ୍ତନ ସମୟକୁ ବାଦ ଦେଇ ଅନ୍ୟ ସମୟରେ ଖୋଲି। ଶୁଣନ୍ତୁ, ଦୀର୍ଘ ମାସ ଧରି କରୋନା ମହାମାରୀ ଯୋଗୁଁ ଆମର ସମସ୍ତ ଦେବାଳୟ ଗୁଡ଼ାକ ସମଗ୍ର ଭାରତର ବନ୍ଦ ଥିଲା। ସରକାରଙ୍କର ନିଷ୍ପତ୍ତି କ୍ରମେ 3 ଖୋଲିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି କଲେ। ଯେହେତୁ ଭଗବାନଙ୍କୁ ଦେଖା କରିବା ପାଇଁ ଆମର ମାନବ ସମାଜ ସବୁବେଳେ ତପ୍ତରତା ହୋଇଥିଲେ, କେତେବେଳେ ଆମେ ଟିକେ ଯାଇ ଈଶ୍ୱରଙ୍କୁ ଦର୍ଶନ କରିବୁ, ତା ନହେଇ ଲୋକ ଯିବା ଆସିବା ବେଳେ ସବୁ ଗେଟ୍ ପାଖରେ ମୁଣ୍ଡିଆ ମାରିକି ଯାଉଥିଲେ। କାଲିକି ଖୋଲିବାର ଶୁଣି, TVରେ ସବୁ ଜାଗାରେ ପେପରରେ ଶୁଣି ସମସ୍ତ ଆମର ମାନବ ସମାଜ ଭାରି ଖୁସି ଏବଂ ଆନନ୍ଦିତ ହେଉଛନ୍ତି। କେବେ ଯାଇ ଭଗବାନଙ୍କୁ ଦର୍ଶନ କରିବୁ, ଶ୍ରୀକୃଷ୍ଣ ପରମାତ୍ମାଙ୍କର ଚରଣାରବିନ୍ଦରେ ଆମର ନିଜର ମସ୍ତକ ନତମସ୍ତକ କରିବା ପାଇଁ ସମସ୍ତେ ଆଗ୍ରହରେ ଅଛନ୍ତି। ତେବେ ଦୀର୍ଘ 9 ମାସ ପରେ ଭକ୍ତ ଓ ଭଗବାନଙ୍କ ଘଟିବ ମହାମିଳନ। ଅଦୃଶ୍ୟ ଭୂତାଣୁ ଟାଣିଥିବା ଲକ୍ଷ୍ମଣ ରେଖାକୁ ଭେଦ କରି ନିଜ ଠାକୁରଙ୍କ ପାଖରେ ପହଞ୍ଚିବେ ଭକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।